ନମସ୍କାର ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଚାଲନ୍ତୁ ଡେରି ନ କରି ଆରମ୍ଭ କରିବା ଆଜିର ଡେଲି କରଟ୍ ଆଫେୟାର ଆଜିର ଡେଲି କରଟ୍ ଫେୟାର ପ୍ରଥମେ ରହିଛି କଟକ ବାଲିଯାତ୍ରାକୁ ମିଳିଲାନି ଜାତୀୟ ମାନ୍ୟତା ସଂସ୍କୃତି ମନ୍ତ୍ରଣାଳୟ ଯାହାକୁ ଇଂଲିଶରେ କୁହାଯାଏ ତ ମିନିଷ୍ଟ୍ରି ଅଫ୍ କଲଚର୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଟକର ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରାକୁ ଜାତୀୟ ସାମୁଦ୍ରିକ ଐତିହ୍ୟ ବା ନ୍ୟାସନାଲ୍ ମ୍ୟାରିଟାଇମ୍ ହେରିଟେଜ୍ ଫେଷ୍ଟିଭାଲ୍ର ମାନ୍ୟତା ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଆପଣମାନେ ଜାଣିଛନ୍ତି କଟକର ବାଲିଯାତ୍ରା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରା ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ସତେଇଶ ଏକର ଜମିକୁ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ଅନୁମତି ପ୍ରଦାନ କରିଛି ଏକ ହଜାର ଏକଶହ ଚଉଷଠି ଏକର ଜମିରେ ନିର୍ମାଣ ହେବ ବିମାନ ବନ୍ଦର ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ସର୍ବମୋଟ ଏକ ହଜାର ଏକଶହ ଚଉଷଠି ଦଶମିକ ଆଠ ତିନି ଛଅ ଏକର ଜମିର ଆବଶ୍ୟକତା ରହିଛି ଆବଶ୍ୟକ ଜମି ପୁରୀ ଜିଲ୍ଲାର ବ୍ରହ୍ମଗିରି ତହସିଲର ଗୋରୁଆଳ ପଞ୍ଚାୟତ ଅଧୀନ ଶିବସରୁବାଲି ଓ ଷଣ୍ଡପୁର ମୌଜାରୁ ଅଧିଗ୍ରହଣ ହେଉଛି ଆପଣମାନେ ଫଟୋରେ ତାହା ଦେଖିପାରୁଥିବେ ଇଏ ହେଉଛି ସେହି ଜାଗା ଯେଉଁଠାରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କରାଯିବ ବାଂଲାଦେଶକୁ କାଜୁ ରପ୍ତାନୀ କଲା ଓଡ଼ିଶା ଜାତୀୟ କାଜୁ ଦିବସ ଅବସରରେ ପ୍ରଥମ କରି ବାଂଲାଦେଶକୁ ଓଡ଼ିଶା କାଜୁ ରପ୍ତାନୀ କରିଛି ମନେ ରଖନ୍ତୁ କି ଓଡ଼ିଶାର କୋରାପୁଟ ଗଞ୍ଜାମ ବ୍ରହ୍ମଗିରି ଏହିସବୁ ସ୍ଥାନରେ କାଜୁ ପୁଞ୍ଜି ସବୁ ରହିଛି ମାନେ ଅଧିକ ପରିମାଣରେ ମିଳିଥାଏ ହେକ୍ଟର ପିଛା ସାତଶହ ଷାଠିଏ କେଜି କାଜୁ ଉତ୍ପାଦନ ରପ୍ତାନୀ ପ୍ରକ୍ରିୟା ପାଇଁ ଯଥାର୍ଥ ଅଟେ ଆମେ ଏକ ହେକ୍ଟରରୁ ଯଦି ସାତଶହ ଷାଠିଏ କେଜି ଉତ୍ପାଦନ ହେଉଛି ତାହେଲେ ହିଁ ରପ୍ତାନୀ କରିବା ପାଇଁ ଯଥାର୍ଥ ରହିଥାଏ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଉଦ୍ୟୋଗୀମାନଙ୍କୁ ଏକ କୋଟି ସବସିଡ଼ି ମଧ୍ୟ ପ୍ରଦାନ ହେବାର ନଜିର ରହିଛି ଆଉ ଓଡ଼ିଶାର କାଜୁ କେଉଁ କେଉଁ ଜାଗାକୁ ରପ୍ତାନୀ ହେଉଛି ଦେଖନ୍ତୁ ଓଡ଼ିଶାର କାଜୁ ସିଙ୍ଗାପୁର ବ୍ୟାଙ୍କକ୍ ଆଉ ଦୁବାଇକୁ ରପ୍ତାନୀ ହେଉଛି ପଞ୍ଜୀ ସ୍କିମ୍ ମାମଲାରେ অভিনেতা প্ৰকাশ ৰাজ ইমান ফটৰে প্ৰকাশ ৰাজ দেখি থাকিব আপোনাৰ যদি তেলুগু কি তামিল মুভিৰে সৈতে বলিউড মুভিেৰে ইয়াক ভিলেন ৰোল কৰিব দেখিছে তাৰপিছত ইয়াৰ কাৰণ ক' চল জানািবা তিৰুচেৰাপল্লী যাকি তামিলনাডুৰে ৰচি প্ৰণৱ জুইলাৰ্ছ বিৰোধৰে আছিল শহে কোটি টকাৰ পঞ্জি স্কিম মামলাৰে অভিনেতা প্ৰকাশ ৰাজ প্ৰৱৰ্তন নিৰ্দেশাালয় যা কোৱা যায় ইনফৰ্ছমেণ্ট ডাইৰেক্টৰেট ସମନ ଜାରି କରିଛି ଅଭିନେତା ପ୍ରକାଶ ରାଜ ପ୍ରଣବ ଜୁଏଲାର୍ସର ବ୍ରାଣ୍ଡ ଆମ୍ବାସଡ଼ର୍ ଅଛନ୍ତି ସୁନା ନିବେଶ ସ୍କିମ୍ରେ ପ୍ରଣବ ଜୁଏଲାର୍ସ ଶହେ କୋଟି ଟଙ୍କା ଜନସାଧାରଣଙ୍କଠାରୁ ସଂଗ୍ରହ କରିଥିବା ଅଭିଯୋଗ ଇଓଡବ୍ଲ୍ୟୁ ଅଭିଯୋଗ କରିଛି ଆକର୍ଷଣୀୟ ରିଟର୍ଣ୍ଣ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କମ୍ପାନୀ ଏଥିରେ ବିଫଳ ହୋଇଥିଲା ସେଥିପାଇଁ ଯେହେତୁ ସେ ବ୍ରାଣ୍ଡ ଆମ୍ବାସଡ଼ର୍ ଅଛନ୍ତି ତାଙ୍କୁ ଇଡି ସମନ ଜାରି କରିଛି বিদা করে বর্ড কু তড়ে অল্টম্যান এবার আপনার ভাবে প্রশ্ন আসিব অল্টম্যান কি আগক চলত আমি ডিসকশন করা অল্ট ম্যান কি আর্টিফিসিয়াল ইন্টেলিজেন্স বা যা কুয়া যায় স্ট্রে এআই টুল চার্ট জিপিটি বিকাশ করে আমেরিকীয় সংস্থা অপন এআই কু ଚର୍ଚ୍ଚା ଥମିବାର ନାମ ଧରୁ ନାହିଁ ଛଅ ଦିନ ପୂର୍ବେ କମ୍ପାନୀର ଯେଉଁ ବଡ଼ ସଦସ୍ୟମାନେ ସିଇଓ ଚାଟ୍ ଜିପିଟି ଯେଉଁ ଟୁଲ୍ଟି ରହିଛି ଏଆଇ ଟୁଲ୍ଟି ତାର ସିଇଓ ସାମ ଓଲ୍ଟମ୍ୟାନ୍କୁ ବିଦା କରିଥିଲେ ଆଜି ସେମାନଙ୍କୁ ସାମ ଓଲ ମ୍ୟାନ୍ କମ୍ପାନୀ ଠାରୁ ବିଦା କରିଛନ୍ତି ତେବେ ଓପନ୍ ଏ ଆଇର ଯେମିତି ଚାଟ୍ ଜିପିଟି ହେଉଛି ଏଆଇ ଟୁଲ ସେହିପରି ଗୁଗୁଲର ରହିଛି ବାର୍ଡ଼ ମନେ ରଖନ୍ତୁ ମାଇକ୍ରୋସଫ୍ଟର ରହିଛି ବିଙ୍ଗ ଚାର୍ଟ ଏବଂ ୱିଣ୍ଡୋଜ୍ର ରହିଛି

ये सब किसी पपुलार ए आई चैटबॉट चार्ट मैं मन रखी आप आर्टिफिशियल इंटेलीजेन्स को जमी ह्वाट्सअप मेसेज करती किस एम एस करोरी मन डाउट थे आप से सेंड बटन उप क्लिक करेंगे तो आर्टिफि इंटेलीजेन्सरी अनुसार सी तार सल्यूसन आपको प्रोभाइड करदे यहां चार्ट बट ତାପରେ ଦେଶର ପ୍ରଥମ ମହିଳା ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଫତିମା ବିବିଙ୍କ ପରଲୋକ ହୋଇଯାଇଛି ଫଟୋରେ ଆପଣମାନେ ତାଙ୍କୁ ଦେଖିପାରୁଛନ୍ତି ଇଏ ହେଉଛନ୍ତି ଜଷ୍ଟିସ୍ ଫତିମା ବିବି ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ନିଯୁକ୍ତ ହୋଇଥିବା ପ୍ରଥମ ମହିଳା ବିଚାରପତି ଜଷ୍ଟିସ୍ ଏମ୍ ଫତିମା ବିବି ଗୁରୁବାର ମାନେ ଗତକାଲି ଛୟାନବେ ବର୍ଷ ବୟସରେ ପରଲୋକ ହୋଇଯାଇଛି ଉଣେଇଶହ ପଚାଶ ମସିହା ଜାନୁଆରୀ ଛବିଶ ତାରିଖରେ ସୁପ୍ରିମକୋର୍ଟ ପ୍ରତିଷ୍ଠା ହେବା ପରଠାରୁ খুব কম মহ বিচাৰপতি নিযুক্তি দিয়া হৈছিলমঠ মনে ৰখু মাত্ৰ আঠজ মই বিচাৰপতি সুপ্ৰিমকোৰ্টৰে নিযুক্তি মিলিছে উনৈশ পচাশ মচাৰে বাৰ কাউনসিল পৰীক্ষাৰে প্ৰথম মহিলা ভাৱে বাৰ কাউনসিল স্বৰ্ণ পদক হাসল কৰি ফাতিমা কেৰলৰে জনে অকিল ভাৱেৰে নিজৰ কাৰিঅৰ আৰম্ভ কৰিলে উনৈছশ চৌস্তৰি জিলা অ দৌৰাজ হৈ উনৈছশ অশীৰে সেই আয়কর আপলেট ট্রিব্যুনালে যোগ দিয়ে এবং উনিশশো তেয়াশি হাইকোর্ট বিচারপতি ভাবে নিযুক্তি পাই উনিশশো অনানব্বই মশায় সে সুপ্রিমকোর্টরে নিযুক্ত পাই প্রথম মহিলাভাবে ইতিহাস রচিত উনিশশো বয়ানবে এপ্রিল অনত্রিশ তারিখে অবসর নিয়ে অবসর নেওয়া পরে তামিলনাড় রাজ্যপাল রয়েছে এবং তা তাপূর্ প্রথমে জাতীয় মানবাধিকার আয়োগর সদস্যভাবে কার্যকার করে ମନେ ରଖନ୍ତୁ ଦେଶର ପ୍ରଥମ ମହିଳା ସୁପ୍ରିମକୋର୍ଟ ବିଚାରପତି ହେଉଛନ୍ତି ଜଷ୍ଟିସ୍ ଫତିମା ବିବି ଚୀନ୍ରେ ରହସ୍ୟମୟ ନିମୋନିଆ ଡାକ୍ତରଖାନାରେ ହଜାର ହଜାର ଅସୁସ୍ଥ ଶିଶୁ ଏବେ ଆଡ଼ମିଟ୍ ହେଉଛନ୍ତି ଚୀନରେ ସେଥିପାଇଁ ରିପୋର୍ଟ ମାଗିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁ ଏଚ୍ଓ यही महामारी केन्द्रस्थल हूँ राजधानी बेजिंग एवं लाओनी प्रदेश आपण आप मैप्र अनुध्या कले मैपु चीन रैप क्रप करदी कहीं बहुत ही आपण आपट्रे भी चेक करते अरुणाचल प्रदेश को तार पार्ट देख तीबेत कुट मंगोलिया से आंगोलीआ रनर मंगोली तार पार्ट देखा है तेणु यह क्रप कर दे यही तो जो लिओनिंग प्रकूँच आउ ये बेजिंग यही दुई जगार चाइन ରହସ୍ୟମୟ ନିମୋନିଆ ବ୍ୟାପୁଛି ପ୍ରଭାବିତ ପିଲାଙ୍କୁ ପ୍ରବଳ ଜ୍ୱର ହେବା ସହିତ ସେମାନଙ୍କ ଫୁସ୍ଫୁସରେ ପ୍ରଦାହ ହେଉଛି କିନ୍ତୁ କୌଣସି କାଶ ନାହିଁ ସାଧାରଣ ଏହିଭଳି ରୋଗରେ କାଶ ହୋଇଥାଏ ଆନ୍ତର୍ଜାତୀୟ ରୋଗ ନିରୀକ୍ଷଣ ମଞ୍ଚ ପ୍ରମେଡ଼ ମଙ୍ଗଳବାର ଶିଶୁମାନଙ୍କୁ ପ୍ରଭାବିତ କରୁଥିବା ନିମୋନିଆକୁ ନେଇ ସତର୍କ ସୂଚନା ଜାରି କରିଛି ମାଇକୋପ୍ଲାଜମା ନିମୋନିଆ ଏକ ସାଧାରଣ ବ୍ୟାକ୍ଟେରିଆ ସଂକ୍ରମଣ ଯାହା ସାଧାରଣତଃ ଛୋଟ ପିଲାଙ୍କୁ ପ୍ରଭାବିତ କରିଥାଏ ଏକ ସମ୍ଭାବ୍ୟ କାରଣ ଭାବେ ବିଚାର କରାଯାଉଛି ଯାହାକୁ କି ୱାକିଂ ନିମୋନିଆ ମଧ୍ୟ କୁହାଯାଇଥାଏ ମନେ ରଖନ୍ତୁ ମାଇକୋପ୍ଲାଜମା ନିମୋନିଆକୁ ୱାକିଂ ନିମୋନିଆ ବି କୁହାଯାଇଥାଏ ଏକ୍ଜାମରେ ପଚାରି ଦେଇପାରେ ୱାକିଂ ନିମୋନିଆକୁ ଆଉ କ'ଣ କୁହାଯାଏ ତେଣୁ ଏହା ପ୍ରତି ଆପଣମାନେ ଟିକିଏ ଧ୍ୟାନ ଦେଇଥିବେ ଏହି ଜୀବାଣୁ ଯୋଗୁଁ ସଂକ୍ରମଣ ସାମାନ୍ୟ ହେଲେ ମଧ୍ୟ ଏହା ଅଧିକ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିପାରେ ଯେଉଁ ଯେଉଁଥିପାଇଁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିଥାଏ ଡିସେମ୍ବର ଦଶରୁ ପ୍ରଥମ ଖେଲୋ ଇଣ୍ଡିଆ ପାରାଗେମ୍ସ ଆୟୋଜନ ହେବା ପାଇଁ ଯାଉଛି ସେଥିରେ ଅଂଶଗ୍ରହଣ କରିବେ ତେରଶହ ପଚାଶରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ କ୍ରୀଡ଼ାବିତ୍ ଏଥିପାଇଁ ଅନୁରାଗ ସିଂ ଠାକୁର ଯିଏକି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ରହିଛନ୍ତି ଯିଏ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ତିନୋଟି ସାଇ ଯାହାକୁ କି କୁହାଯାଏ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ଏସ୍ ଏ ଆଇ ଷ୍ଟାଡ଼ିୟମରେ ମୋଟ ସାତଟି ପ୍ରତିଯୋଗିତା ଅନୁଷ୍ଠିତ ହେବ ସେହି ସାତଟି ପ୍ରତିଯୋଗିତା ହେଉଛି ପାରା ଆଥ୍ଲେଟିକ୍ସ ପାରା ସୁଟିଂ ପାରା ଆର୍ଚାରୀ ପାରା ଫୁଟବଲ୍ ପାରା ବ୍ୟାଡ଼ମିଣ୍ଟନ ପାରା ଟେବୁଲ ଟେନିସ୍ ଏବଂ ପାରା ଭାର ଉତ୍ତୋଳନ ସମେତ ସାତଟି ବିଭାଗରେ ପାରା ଆଥ୍ଲେଟ୍ ମାନେ ପୁରସ୍କାର ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ ମନେ ରଖନ୍ତୁ ଡିସେମ୍ବର ଦଶରୁ ଏହା ହେଉଛି প্ৰথম খেলো ইণ্ডিয়া পাৰাগেমছ তেবে ইয়ে থাকে আজিৰ শেষ কাৰেণ্ট আফেয়াৰ আপোনাক যদি আমাৰ এই চেচন টি ভাল লাগিল ত'লে এক লাইক কৰি দানেলোক সবসক্ৰাইব কৰি দেংক ইউ জয় জগন্নাথ থেংক ইউ